ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାରଙ୍କ ଦୁର୍ବ୍ୟବହାର ଘଟଣାରେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୋମବାର ନିରବ ପ୍ରତିବାଦ କରାଯାଇଛି। ଅପରାହ୍ନରେ ଫକୀରମୋହନ କଲେଜ ସମ୍ମୁଖରେ ଛାତ୍ର ନେତା ଓମ୍ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ଏହି ନିରବ ପ୍ରତିବାଦରେ ସାମିଲ ହୋଇଥିଲେ। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ ଏବଂ ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଅଭିଯୁକ୍ତ ଛାତ୍ର ଏବଂ ଅଣଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ୟାମ୍ପସ ଭିତରେ ଶାନ୍ତି ପ୍ରତିଷ୍ଠା ଆଦି ବିଭିନ୍ନ ଦାବି ନେଇ ଏହି ନିରବ ପ୍ରତିବାଦ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଜିଦ କାଦ୍ରୀ, ଅମିତ ମହାନ୍ତି, ଚିନ୍ମୟ ମହାନ୍ତି, ଗଜେନ୍ଦ୍ର ନାୟକ, ବାଲୱାଟ କ୍ୱାଦ୍ରୀ, କ୍ରିଷ୍ଣା ସାହୁ, ସାଗର ବିଶ୍ୱାଳ, ଇବ୍ରାର ହୁସେନ, ଦେବରାଜ ଦେ, ସାଗର ବାରିକ, ଦେବାଶିଷ ଜେନା, ରାମ ନାୟକ ପ୍ରମୁଖ ଶତାଧିକ ଛାତ୍ର ଉପସ୍ଥିତ ରହିଥିଲେ। ଉତ୍କଳ ୟୁନିଭର୍ସିଟିରେ ଜେଏନ୍ୟୁ ପ୍ରଫେସର ଯିଏ ଆମର ଅତିଥି ଭାବରେ ଆମ ପାଖକୁ ଆସିଥିଲେ କନଫରେନ୍ସକୁ, ତାଙ୍କୁ ଯେଉଁଭଳି ଭାବେ ମାରାତ୍ମକ ଭାବରେ ଗାଳିଗୁଲଜ କରାଗଲା, ଆକ୍ରମଣ କରାଗଲା, ମାଡ଼ ମରାଗଲା, ସେ ଏକ ନିନ୍ଦନୀୟ ଘଟଣା। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତା ସହିତ ଯେଉଁମାନେ ବି ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ସେ ଛାତ୍ର ହୁଅନ୍ତୁ କିମ୍ବା ଅଣଛାତ୍ର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ବାଲେଶ୍ୱର ଛାତ୍ର ବିଜେଡ଼ି ତରଫରୁ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ଆହ୍ୱାନରେ ଆଜି ବାଲେଶ୍ୱର ଛାତ୍ର ବିଜେଡ଼ି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏତିକି ନିବେଦନ କଲେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଏଟା ଓଡ଼ିଶାର ସମସ୍ତ ଛାତ୍ର ସମାଜ ପ୍ରତି ଏକ ବ୍ୟାଡ୍ ମେସେଜ, ଆଉ ରାଜ୍ୟସ୍ତର ଆମ ରାଜ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ନ୍ୟାସନାଲ୍ ଲେବୁଲରେ ଗୋଟେ ତଳକୁ ନିଚା କରିବା ପାଇଁ ଏଇଟା ବିରୋଧୀମାନଙ୍କର ଚକ୍ରଗୋଷ୍ଠୀ, ସେ ଯେକୌଣସି ସଂଶ୍ଲିଷ୍ଟ ରାଜନୈତିକ ଦଳ ଏ କାମ କରିଛନ୍ତି, ସେମାନେ ନିଶ୍ଚିତ କୁଚକ୍ର ମୋଡ଼ରେ ଏ କାମ କରିଛନ୍ତି। ସେମାନଙ୍କର ଆମ ଅତିଥିଙ୍କୁ ମିସ୍ବିହେଭ୍ କରିବା, ଆମ ଅତିଥିଙ୍କୁ ଏ ପ୍ରକାର ଆକ୍ରମଣ କରିବା, ଏ ପ୍ରକାର ଗାଳିଗୁଲଜ କରିବା ଆମ ଓଡ଼ିଶାର ଆଭିଜାତ୍ୟ ପରମ୍ପରା ସଂସ୍କୃତି ନୁହେଁ। ଦାବି ପୂରଣ ପାଇଁ ସରକାର ଷ୍ଟେପ୍ ନେଉଛନ୍ତି, ଯଦି ସରକାର ଷ୍ଟେପ୍ ନିଅନ୍ତି ଆମେ ସେହି ଉଦ୍ଦେଶ୍ୟରେ ସରକାରଙ୍କୁ ଆଜ୍ଞା ଆମେ ଆଜ୍ଞା ନିରବ ପ୍ରତିବାଦ କଲୁ, ନିରବ ୱେରେ ଜଣାଇଲୁ ଯେ ସେ ଏହା ପ୍ରତି ଦାବି ନିଅନ୍ତୁ। ଆମର ଆଶା ସରକାର ଆମକୁ ସହଯୋଗ କରିବେ।